जय जगन्नाथ साଙ୍ଗ ମାନେ କେମିତି ଅଛନ୍ତି ସମସ୍ତେ ଆଶା କରୁଛନ୍ତି ସମସ୍ତେ ଭଲ ଥିବେ। ତ ଆମ ଏପଟେ ସନ୍ଧ୍ୟାରେ ଆଜି ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ କହିବେ। ତ ଝିଅ କହିଲା ମା ବର୍ଷା ଯେହେତୁ ହେଉଛି ପକୁଡ଼ି ଖାଇବା 15 ଦିନ ପାଖାପାଖି ଆମ ଘରେ କୌଣସି ପକୁଡ଼ି ହୁଏନି। ତ ମୁଁ ଭାବିଲି ଚାଲ ଆଳୁରେ କୌଣସି ତିଆରି କରିବା ଯେହେତୁ ବିନା ପିଆଜ ରସୁଣ ଆଜି ଗୁରୁବାର। ତ ମୁଁ ପ୍ରଥମେ ଆଳୁକୁ ସିଝେଇ ନେଇଥିଲି। ତାପରେ ଗୋଟେ କପ୍ ମଇଦା ଗୋଟେ କପ୍ ଅଟା ନେଇଥିଲି। ସେଥିରେ କଳା ଜିରା ଆଉ ମେଥି ଦେଇ ତାକୁ ଗୋଳେଇ ନେଇଥିଲି। ତାପରେ ଆଳୁ ଏପଟେ ମୋର ସିଝି ଯାଇଥିଲା। ତ ଆଳୁରେ ଚୋପା ବାହାର କରି ଆଳୁକୁ ବି ଭଲ ଭାବରେ ମୁଁ ଚକଟି ନେଇଥିଲି। ସେଥିରେ ଦେଇଥିଲି ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଯେହେତୁ ମୋ ପାଖରେ ଧଣିଆ ପତ୍ର ନଥିଲା ଧଣିଆ ଗୁଣ୍ଡ ବି ଦେଇଥିଲି। ତାପରେ ଯେମିତି ରୁଟି ବେଲନ୍ତି ସେମିତି ବେଲି ନେଇଥିଲି। ତା ଉପରେ ଏମିତି ଆଳୁ ଦେଇଥିଲି। ତାପରେ ଏମିତି ତାକୁ ଗୋଟେ ପଟ ଲଉଟେଇ ଦେବେ। ଲଉଟେଇ ଦେଇ ସାରିଲା ପରେ ଏମିତି କାଟି ନେବେ ଲମ୍ବା ଲମ୍ବା କରି। ଲମ୍ବା ଲମ୍ବା କାଟି ନେଇ ସାରିଲା ପରେ ଏମିତି ରାଉଣ୍ଡ ରାଉଣ୍ଡ ଘୁରେଇ ନେବେ। ଦେଖୁଛି କେମିତି ଏମିତି ଦୁଇ ହାତ ଦୁଇ ସାଇଡ଼ ଧରି ତାକୁ ଏମିତି ରାଉଣ୍ଡ ରାଉଣ୍ଡ ଘୁରେଇ ନେବେ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ତାକୁ ଛାଣି ନେଇଥିଲି ତେଲରେ। ଏପଟେ ରେଡ଼ି ହେଇଯାଇଥିଲା। ପୁଣି ଦୁଇଟା ସେପ୍ ମୁଁ ଅଲଗା ବନେଇଥିଲି। ଏପଟେ ଦେଖନ୍ତୁ ଗୋଟେ ଗୋଲ ଗୋଲ କରିଥିଲି ଗୋଲ ଗୋଲ ପୁରା ରାଉଣ୍ଡ ରାଉଣ୍ଡ କରି ଗୋଲ କରିଥିଲି। ଏଇଟା ବହୁତ ସୁନ୍ଦର ବି ହେଇଛି ସବୁଠୁ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଭଳିଆ। ଆଉ ଗୋଟେ ଏଇ ଭଳିଆ କରିଥିଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିଦେବେ। ୟୁଟ୍ୟୁବରେ ଆସିଲେ ସବସ୍କ୍ରାଇବ୍ କରିଦେବେ। ରହିଲି ଜୟ ଜଗନ୍ନାଥ।